ଆରେ କଣ ହେଇଛି? ଆରେ କହରେ କଣ ହେଇଛି ତୋର? ତତେ କହିବା ଅପେକ୍ଷା ନିଜ କାଖ ତଳେ ହାତ ପୁରେଇ ସୁଲସୁଲ କରିବାଟା ଭଲ। କହରେ। ମୋ ଗାମୁଛା ମୋ ଗାମୁଛା ମୋ ଗାମୁଛା ଫାଟିଗଲା। ଆଇ ତୋ ଗାମୁଛା ଫାଟି ଯାଇଛି? ଦେଖିଆ ଦେଖିଆ କେମିତି ଫାଟିଛି। ଆଇ ସତରେ ତ ଗାମୁଛା ଫାଟି ଯାଇଛି। ମୋ ମୁଣ୍ଡଟା ବା ଗଳି ଯାଉଛି। ଏଠି ଏମିତି ବସିକି କାନ୍ଦିଲେ କଣ ହବ? ଯାହା ହବାର ତ ଥିଲା ହେଇଗଲା। ତୋ ଗାମୁଛା ଫାଟିଗଲା। ଯା ତାକୁ ସିଲେଇ ମିସ୍ତ୍ରୀ ପାଖକୁ ନେ। ଆରେ ଯା, ଆରେ ନେ। ସିଲେଇ ମିସ୍ତ୍ରୀ ଆଜ୍ଞା, ସିଲେଇ ମିସ୍ତ୍ରୀ ଆଜ୍ଞା। ଏଇ ଭୁଲ ଜାଗାକୁ ପଳେଇଲି କେଉ। ଏଟା ସିଲେଇ ମିସ୍ତ୍ରୀ ନା ଡାକ୍ତର? ଇଞ୍ଜେକ୍ସନ କ'ଣ ଧରିଛି? ସିଲେଇ ମିସ୍ତ୍ରୀ ଆଜ୍ଞା, ସିଲେଇ ମିସ୍ତ୍ରୀ ଆଜ୍ଞା। କ'ଣ ହେଲା? ମୋର ଫାଟିଗଲା। ତୋର ଫାଟିଗଲା? କେମିତି ଫାଟିଗଲା? ଲାଟିନି ଗଲାବେଳେ ମୋର ଫାଟିଗଲା। ଲାଟିନି ଗଲାବେଳେ ତୋର ଫାଟିଗଲା? ଜାଣି ଡକ୍ଟର ଦେଖେଇବୁ। ଏଠି କ'ଣ ପାଇଁ ଆସିଛୁ? ଆଜ୍ଞା ମୋର ସେଇଟା ଫାଟିନି। ଲାଟିନି ଗଲାବେଳେ ମୋର ଗାମୁଛାଟା ଫାଟିଗଲା। ଆଇ ଗାମୁଛା ଫାଟିଗଲା? ସେଇ କଥା କହିବା ଦରକାର ନା। ଏମିତି ବୁଲେଇ ବାଙ୍କି କହିବା କ'ଣ ଦରକାର? ମୁଁ ଆଉ କ'ଣ ଭାବି ଦେଇଥିଲି ଆଉ। ଆଚ୍ଛା କହିଲ ଦେଖିଆ, ଗାମୁଛା ଫାଟିଛି ତ? ଗାମୁଛା ଭିତରେ କ'ଣ ତମର ହାତ ପଶିଯାଉ? ନା ହାତ ପଶୁନି। ଗୋଡ଼ ଗୋଡ଼ ପଶି ଯାଉଥିବ? ନା ଗୋଡ଼ ପଶୁନି। ତାହେଲେ ନିଶ୍ଚୟ ମୁଣ୍ଡ ପଶି ଯାଉଥିବ। ହଁ ହଁ ମୁଣ୍ଡ ପଶି ଯାଉଛି। ହଉ ଦେଖିଆ ଦେଖିଆ ଗାମୁଛାଟା ଦେଖେଇଲୁ କ'ଣ ହେଇଛି ମୁଁ ଦେଖିଆ। ଟିକେ ରୁହ ମୁଁ ଦେଖିକି କହୁଛି କ'ଣ ହେଇଛି। ହାଇ ବୋପାଲ ବୋଉଲ, ଏଟା ଏଠି ହେଇପାରିବନି। ମୋ ମୁଣ୍ଡଟା ତ ପଶି ଯାଉଛି। ମୋ ମୁଣ୍ଡ ନୁହଁ, 4-5 ଜଣ ମୁଣ୍ଡ ପଶିଯିବ। ଏଟା ଏଠି ହେଇପାରିବନି। ଆରେ ଏଟା ଏମିତି କେମିତି ଫାଟିଲା? ଲାଟିନି ଗଲାବେଳେ ହାଣ୍ଡିଆ ନା ମହୁଲି ପିଇ ଦେଇଥିଲ? ଆରେ ଏଇଟା ତ ପୋଲିସ କେସ୍। ଏତେ ବଡ଼ ଫାଟି ଯାଇଛି, ଏଟା ହେଇପାରିବନି। ନେଇଯାଅ ତମେ ତାକୁ। ସିଲେଇ ମିସ୍ତ୍ରୀ ଆଜ୍ଞା, ଯଦି ଆପଣଙ୍କର ଗାମୁଛାଟା ଏମିତି ଫାଟି ଯାଇଥାନ୍ତା ତାହେଲେ ଆପଣ କ'ଣ ତାକୁ ପୋଲିସ କେସ୍ କହିକି ସିଲେଇ କରିନଥାନ୍ତେ? ବେକାରିଆ ଲୋକ। ମୋ ଗାମୁଛା ଫାଟିଗଲେ ତାକୁ ସିଲେଇ କଲି କି ଫୋପାଡ଼ିଲି କି ନୂଆ ଆଣିଲି, ତମେ କହିବ କିଏ? ଯା ନେଇକି ପଳା ତାକୁ, ଏଟା ହେଇପାରିବନି ଏଠି। ନାଇଁ ସିଲେଇ ମିସ୍ତ୍ରୀ ଆଜ୍ଞା ସେମିତି କୁହନ୍ତୁନି। ଯେମିତି ହେଲେ ବି ସିଲେଇ କରିକି ଦିଅନ୍ତୁ, ତା ବିନା ମୁଁ ବଞ୍ଚି ପାରିବିନି। ସବୁଦିନ ସକାଳେ ଆଜ୍ଞା ଏଇଟାକୁ ଲାଟିନି ପିନ୍ଧିକି ଯାଉଥିଲି ଆଜ୍ଞା। ସେମିତି କୁହନ୍ତୁନି, ଯେମିତି ହେଲେ ତାକୁ ସିଲେଇ କରିଦିଅନ୍ତୁ। ସେଇଟା ନ ପିନ୍ଧିଲେ ଝାଡ଼ା ଛାଡ଼ୁ ନଥିବ ଆଉ। ହଉ ଠିକ୍ ଅଛି ମୁଁ ଦେଖୁଛି।
କ'ଣ ହେଲା ଆଜ୍ଞା? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ଆଉ କିଛି କାମ କରୁନି। ଏମିତିଆ ଫଟା ଜିନିଷ ମୋ ଜୀବନରେ କେବେ ବି ଦେଖିନି। ଦେଖିଛି ଯେ ହେଲେ ଏତେ ବଡ଼ ମୁଁ କେବେ ଦେଖିନି। ମିସ୍ତ୍ରୀ ଆଜ୍ଞା, ତାହେଲେ ଏବେ କ'ଣ ହବ? ହେ ଭଗବାନ, ହବ ଆଉ କ'ଣ? ଭଗବାନଙ୍କୁ ଡାକ, ସେ ହିଁ କିଛି କରିବେ। ତମେ ଭଗବାନଙ୍କୁ ଡାକ, ମୁଁ ଆଉ ଥରେ ଚେଷ୍ଟା କରୁଛି। রাধার রাণ তোতে মীরার রাণ রখিবু সতে এই ভকত পণ আসু ঝড় বৈশাখী এই সূর্য চন্দ্র সাথী দেখিবা কেমিতি লিভেই দবু তুম প্রেমর দীপ শিখা আজ ভকতটে নবত অগ্নি পরীক্ষা देखा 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 तोर प्रभु पणिया देखा आज भकतटे नबत अग्नि परीक्षा देखा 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 तोर प्रभु पणिया देखा ସିଲେଇ ମିସ୍ତ୍ରୀ ଆଜ୍ଞା, ମୋ ଗାମୁଛାର ପରିସ୍ଥିତି ଏବେ କ'ଣ? ଯାହା ହଉ ଠିକ୍ ଟାଇମ୍ରେ ତମେ ଆସି ପହଞ୍ଚି ଯାଇ। ଭଗବାନ ତମର ଡାକ ଶୁଣିଛନ୍ତି। ମୋତେ ବି କିଛି କଷ୍ଟ କରିବାକୁ ପଡ଼ିଲାନି। ଦେଖୁନ, ଦେଖ ଫାଳ କରିଦେଇଛି।